ନୀତି ପୂଜା ପାଠଟା ଶାନ୍ତି ଶୃଙ୍ଖଳାରେ ଚାଲିଛେ। ନୀତିକାନ୍ତିଟା 3:30ରୁ ଆରମ୍ଭ ହେଲାନ, ବୁଝିଲେ କି? ମହାସ୍ନାନ ସରିକରି, ଆଳତି ସରିକରି, ତାପରେ ପୂଜା ପାଠ ଠିକ ଚାଲିଛି। ଶ୍ରଦ୍ଧାଳୁ ତ ବହୁତ ଅଛନ୍। ଘଣ୍ଟ, ଶଙ୍ଖ, ଧୂପ, ଦୀପ, ମନ୍ତ୍ରରେ ପ୍ରକମ୍ପିତ ସମସ୍ତ ଶୈବପୀଠ। ଚଳଚଞ୍ଚଳ ସହର, ଭକ୍ତିଭାବରେ ବିଭୋର ସମସ୍ତ ଭକ୍ତ ଶ୍ରଦ୍ଧାଳୁ। ଦେବଦେବ ମହାଦେବଙ୍କ ମହାଜାଗର ପର୍ବ ମହାଶିବରାତ୍ରି। କର୍ପୂର ଗୌର କରୁଣାବତାର, ସଂସାର ସାର ଭୁଜଗେନ୍ଦ୍ର ହାରମ, ସଦା ବସନ୍ତ ହୃଦୟର ବିନ୍ଦେ ଭବ ଭବାନୀ ସହିତମ ନମାମି। ଆଜି ହେଉଛି ଭଗବାନ ଶିବଙ୍କ ପାର୍ବଣ୍ୟ ପର୍ବ ମହାଶିବରାତ୍ରି ତଥା ଜାଗର ପର୍ବ, ଯାହାକୁ ନେଇ ପ୍ରତ୍ୟେକ ଶୈବପୀଠ ହୋଇଉଠିଛି ଚଳଚଞ୍ଚଳ। ବର୍ଷକ 12 ମାସ ମଧ୍ୟରେ ଏକାଦଶତମ ମାସ ହେଉଛି ଫାଲ୍ଗୁନ ମାସ। ରୁଦ୍ରଙ୍କ ସଂଖ୍ୟା 11 ହୋଇଥିବାରୁ ଫାଲ୍ଗୁନ ମାସ ବର୍ଷର 11 ସଂଖ୍ୟାରେ ଥିବାରୁ ସେହି ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀକୁ ମହାଶିବରାତ୍ରି ମାନ୍ୟତା ଦିଆଯାଇଥିବା ପୌରାଣିକ ଗାଥାରୁ ବୁଝାପଡ଼େ। ଶିବଙ୍କୁ ପ୍ରସନ୍ନ କରିବାର 10 ଗୋଟି ବ୍ରତ ରହିଛି, ଯେଉଁଥିରେ ଶିବରାତ୍ରି ବ୍ରତ ସର୍ବଶ୍ରେଷ୍ଠ। ଭୂପେନ୍ଦ୍ର ପ୍ରସାଦ ସିଂ, ବଟୁ ବେଲେ ସମସ୍ତେ ଜାଣିସନ୍। ଆଉ ମୁଇଁ ହଉଛେ ଖୁଜନପାଲିର ବାସିନ୍ଦା। ଆମର ଇଟା ହେଲା ମନ୍ଦିରଟା ହେଲା 1988। ଇଟା ହେଲା 37ତମ ମାନେ ମହାଶିବରାତ୍ରି ମହୋତ୍ସବ ଚାଲିଛେ। ଆଉ ପୁରୁଣା ମନ୍ଦିରଟା ଆମର ଏଇଟା ବିଶ୍ୱାସଟା ଇନ ଯେତେବେଲେ ଲୋକଙ୍କର ବହୁତ ଅଛେ। ଇନ ଇତାର ଗୋଟେ ଇତିହାସ ଅଛେ ଇ ମନ୍ଦିରର। ଯେତେବେଳେ ମନ୍ଦିର ନେଇକେ ଗୋଟେ ଟାଙ୍ଗରଟେ ଥିଲା, ସେ ଟାଙ୍ଗରରେ ଗୋଟେ ନାଗସାପଟେ ସଦାବେଳେ ବାହାରି କରି ଇନ ରହେ। ତାପରେ ମନ୍ଦିର ଯେତେବେଳେ ତିଆରି ହେବା ଲାଗି ଲୋକ କହିଲେ, ଇ ଜାଗାକେ ସିଲେକ୍ସନ କରାହେଲା, ଇନ ମନ୍ଦିରଟେ କରାହେଲା। ପୁରା ହଜାର ହଜାର ସଂଖ୍ୟାରେ। ଏ ତ ପୁରୁଣା ମନ୍ଦିର, ତାପରେ ଏକଦମ ବଲାଙ୍ଗୀରର ନିୟରେଷ୍ଟ ଭିଲେଜ ଖୁଜନପାଲି। ତ ସେ ଦୃଷ୍ଟିରୁ ବହୁତ ଲୋକ ଇନକେ ସାଇଡ୍ କେ ପାଗି ଆସନ୍। କାର୍ଯ୍ୟକ୍ରମ ଇଥର କିଛି ନାଇଁ ନ, ବାକି କୀର୍ତ୍ତନ ଫିର୍ତ୍ତନ ଏଇଟା ଯେନ୍ତା ହେବାର କଥା, ଭୋଗ ଫୋଗ ସମସ୍ତଙ୍କର ବ୍ୟବସ୍ଥା ହେଇଛେ। ଯିଏ ଆସିବେ, ସର୍ବସାଧାରଣ ଏଇନ ଭୋଗ ଖାଇବେ, ଯିବେ। ବହୁତ ଉତ୍ସାହିତ। ଇଥର ତ କୌଣସି ଫଙ୍କସନ୍ ନାଇଁ କରି ଆମେ, ସମସ୍ତଙ୍କର ଗୋଟେ କାର୍ଯ୍ୟକ୍ରମ ବ୍ୟସ୍ତତା ହେତୁ କିଛି କରିନି ପାରି, କିନ୍ତୁ ଆମେ ଏକଦମ ବହୁତ ଉତ୍ସାହିତ ଆର୍ ଉତ୍ସାହିତ ରହମୁ ଆକେ। ଆର୍ ପ୍ରହରୀଟା ଆମର ମୁଖ୍ୟ। ଦୁରିଆ ଦୁରିଆରୁ ସବୁ ଲେଡିଜ କୀର୍ତ୍ତନ ମାନେ ଆସିଛନ୍, କରୁଛନ୍। ତେବେ ଚଳିତ ବର୍ଷ ମଧ୍ୟ ଦେବଦେବ ମହାଦେବଙ୍କ ଦର୍ଶନ ପାଇଁ ପ୍ରବଳ ଭିଡ଼ ସତ୍ତ୍ୱେ ସହରଠୁ ଗ୍ରାମାଞ୍ଚଳ, ପୁରଠୁ ପଲ୍ଲୀ ଲକ୍ଷ ଲକ୍ଷ ଜନସମାଗମ ହୋଇଛି ପ୍ରତ୍ୟେକ ଶୈବପୀଠରେ ଓ ସମଗ୍ର ଧରାପୃଷ୍ଠକୁ ଶାନ୍ତ ଶୀତଳ ସହ ବ୍ରହ୍ମାଣ୍ଡ ଶାନ୍ତି ନେଇ ମହାଦେବଙ୍କ ପାଖେ ପ୍ରାର୍ଥନା କରିଛନ୍ତି ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ। ତେବେ ପାର୍ବଣ୍ୟ ପର୍ବ ତଥା ମହାଜାଗର ପର୍ବ ମହାଶିବରାତ୍ରିକୁ ନେଇ ପ୍ରତ୍ୟେକ ଶୈବପୀଠ, ମଠ ସହ ସମସ୍ତ ଶୈବାଳୟ ହୋଇଉଠିଛି ଚଳଚଞ୍ଚଳ। କଥାରେ ଅଛି, ଭଗବାନ ଶିବ ଶିବରାତ୍ରି ଦିନ ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କ ଆନ୍ତରିକ ପ୍ରାର୍ଥନା ଶୁଣିଥାନ୍ତି, ଦୁଃଖ କଷ୍ଟ ଯନ୍ତ୍ରଣାକୁ ହରଣ କରି ସୁଆଶୀର୍ବାଦ ପ୍ରଦାନ କରିଥାନ୍ତି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁର, ଖବର ଖୁଲାସା।